ବନ୍ଧୁଗଣ, ନ୍ୟୁଜ୍ 7 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଜୁନ୍ 24, ବୁଧବାର। ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଗୁଡ଼ିକ ଉପରେ। ପ୍ରଥମ ଓ ସବୁଠୁ ବଡ଼ ଖବର, ଦକ୍ଷିଣ ପଶ୍ଚିମ ମୌସୁମୀ ଆଜି ସକାଳ 8:30ରେ ଓଡ଼ିଶାର ଗଜପତି ଜିଲ୍ଲା ପାରାଲାଖେମୁଣ୍ଡି ନିକଟରେ ସ୍ଥଳଭାଗ ଛୁଇଁଛି। ଏହାସହ ଓଡ଼ିଶାରେ ମୌସୁମୀ ଆନୁଷ୍ଠାନିକ ଭାବେ ଆରମ୍ଭ। ଆଇଏମ୍ଡି ଭୁବନେଶ୍ୱର କେନ୍ଦ୍ର ନିର୍ଦ୍ଦେଶକ କହିଲେ, ଆସନ୍ତା 48 ଘଣ୍ଟାରେ ମୌସୁମୀ ଦକ୍ଷିଣ ଓ ଉପକୂଳ ଓଡ଼ିଶାର ସମସ୍ତ ଜିଲ୍ଲାକୁ ଆଗେଇଯିବ। ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି ଓ ରାୟଗଡ଼ା ପାଇଁ ଆଜି ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା 150ରୁ 200 ମିଲିମିଟର ହେବାର ସମ୍ଭାବନା। ବାକି ଉପକୂଳ ଜିଲ୍ଲା ପାଇଁ ୟେଲୋ ଆଲର୍ଟ। ଭୁବନେଶ୍ୱରରେ ଆଜି ଅପରାହ୍ନରୁ ହାଲକାରୁ ମଧ୍ୟମ ବର୍ଷା ଆରମ୍ଭ ହୋଇଛି। ତାପମାତ୍ରା 6 ଡିଗ୍ରୀ ଖସି 31 ସେଲସିୟସରେ ପହଞ୍ଚିଛି। ଲୋକମାନଙ୍କୁ ରାସ୍ତାରେ ସାବଧାନରେ ଗାଡ଼ି ଚଲାଇବାକୁ ପରାମର୍ଶ ଦିଆଯାଇଛି। କୃଷକ ଭାଇମାନଙ୍କ ପାଇଁ ଖୁସି ଖବର, ମୌସୁମୀ ଠିକ୍ ସମୟରେ ଆସିବାରୁ ଧାନ ରୋପା କାମ ଶୀଘ୍ର ଆରମ୍ଭ ହେବ। କୃଷି ବିଭାଗ ପକ୍ଷରୁ ଉନ୍ନତ ଜାତିର ଧାନ ବିହନ ଓ ସାର ଯୋଗାଣ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯାଇଛି। ପୁରୀ ଅପଡେଟ୍, ସୁରକ୍ଷା ଡ୍ରିଲ୍। ଏବେ ପୁରୀର ଖବର। ସ୍ନାନ ଯାତ୍ରାକୁ ଆଉ ମାତ୍ର 13 ଦିନ ବାକି ଥିବାବେଳେ ଆଜି ପୁରୀରେ ଫୁଲ୍ ସ୍କେଲ୍ ସୁରକ୍ଷା ମକ୍ ଡ୍ରିଲ୍ କରାଯାଇଛି। ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିଥିବା ଏହି ଡ୍ରିଲ୍ରେ ପୋଲିସ, ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ଓ ହସ୍ପିଟାଲ ଷ୍ଟାଫ୍ ସମସ୍ତେ ଯୋଗ ଦେଇଥିଲେ। ଡ୍ରିଲ୍ର ମୁଖ୍ୟ ଲକ୍ଷ୍ୟ ଥିଲା ଭିଡ଼ ନିୟନ୍ତ୍ରଣ, ହଠାତ୍ ପାଣିପାଗ ଖରାପ ହେଲେ କଣ କରିବା, ଆଉ କୌଣସି ଅଘଟଣ ହେଲେ 10 ମିନିଟ୍ ମଧ୍ୟରେ କିପରି ରେସ୍ପଣ୍ଡ କରିବା। 200ଟି ସିସିଟିଭି ଓ 30ଟି ଡ୍ରୋନ୍ର ଲାଇଭ୍ ଫିଡ୍ ପୋଲିସ କଣ୍ଟ୍ରୋଲ ରୁମ୍ରେ ଟେଷ୍ଟ କରାଗଲା। ପୁରୀ ଏସ୍ପି କହିଲେ, ଡ୍ରିଲ୍ 95 ପରସେଣ୍ଟେଜ ସଫଳ ହୋଇଛି। କିଛି ଛୋଟ ତ୍ରୁଟି ଥିଲା, ତାକୁ 2 ଦିନ ମଧ୍ୟରେ ସୁଧାରି ଦିଆଯିବ। ଭକ୍ତମାନେ ନିଶ୍ଚିନ୍ତ ରୁହନ୍ତୁ। ଆସନ୍ତାକାଲିଠାରୁ ପୁରୀ ସହରେ ପାର୍କିଂ ପାଇଁ ନୂଆ ଜୋନ୍ ଲାଗୁ ହେବ। ମାଳତୀପାଟପୁର ଓ ସମୁଦ୍ର ଡ୍ରାଇଭ୍ ରୋଡ୍ରେ ଅତିରିକ୍ତ 5000 ଗାଡ଼ି ପାର୍କିଂ ବ୍ୟବସ୍ଥା ହୋଇଛି। ଦେଶ ଖବର ମାଇନସ୍ ଡିଜିଟାଲ ରୁପି 2.0। ଦିଲ୍ଲୀରୁ ଟେକ୍ ଖବର। ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ଡିଜିଟାଲ ରୁପି 2.0 ଲଞ୍ଚ କଲେ। ଏଇଟା ଆରବିଆଇର ନୂଆ ଡିଜିଟାଲ କରେନ୍ସି। ଏହାର ସବୁଠୁ ବଡ଼ ଫିଚର ହେଲା ମାଇନସ୍ ଇଣ୍ଟରନେଟ୍ ନଥିଲେ ମଧ୍ୟ ୟୁପିଆଇ ମାଧ୍ୟମରେ ପେମେଣ୍ଟ ହେବ। ଆପଣଙ୍କ ଫୋନ୍ରେ ଇ ରୁପି ଆପ୍ ଡାଉନଲୋଡ୍ କଲେ ହୋଇଯିବ। ଅଫଲାଇନ୍ ମୋଡ୍ରେ 2000 ଟଙ୍କା ପର୍ଯ୍ୟନ୍ତ ଟ୍ରାନ୍ସଫର କରିପାରିବେ। ଯେତେବେଳେ ନେଟ୍ ଆସିବ, ସେତେବେଳେ ଅଟୋ ସିଙ୍କ୍ ହୋଇଯିବ। ଆରବିଆଇ ଗଭର୍ଣ୍ଣର କହିଲେ, ମାଇନସ୍ ଏଇଟା ଗାଁ ଗାଁ ପର୍ଯ୍ୟନ୍ତ ଡିଜିଟାଲ ପେମେଣ୍ଟ ପହଞ୍ଚାଇବ। କୌଣସି ଟ୍ରାନ୍ସାକ୍ସନ୍ ଫି ନାହିଁ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ, ରାଉରକେଲା ସମେତ ଦେଶର 15ଟି ସହରରେ ଏହା ପାଇଲଟ ପ୍ରୋଜେକ୍ଟ ଭାବେ ଆରମ୍ଭ ହେବ। ସାଧାରଣ ଲୋକଙ୍କ ପ୍ରତିକ୍ରିୟା ମିଶ୍ରିତ। କିଏ କହୁଛି ମାଇନସ୍ ଭଲ ହେଲା, ନେଟ୍ ନଥିଲେ ବି ଚିନ୍ତା ନାହିଁ। କିଏ କହୁଛି ସୁରକ୍ଷା କେମିତି ରହିବ ତା ଦେଖିବା ବାକି। ଅର୍ଥନୀତି ଖବର। ଆନ୍ତର୍ଜାତିକ ବଜାରରେ କ୍ରୁଡ୍ ଅଏଲ୍ ଦର ଆଜି ବ୍ୟାରେଲ ପିଛା 87ରୁ 88 ଡଲାର ଛୁଇଁଲା। ଏହା 3 ମାସର ହାଇଏଷ୍ଟ। କାରଣ ମାଇନସ୍ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଓ ଆମେରିକାରେ ତେଲ ମଜୁଦ 10% ଖସିଯିବା। ଏହାର ସିଧା ପ୍ରଭାବ ପେଟ୍ରୋଲ, ଡିଜେଲ ଉପରେ ପଡ଼ିବ। ଅଏଲ୍ କମ୍ପାନୀ ସୂତ୍ର କହିଲା, ଯଦି ଦର ଏଇମିତି ରହେ, ତେବେ ଆସନ୍ତା ସପ୍ତାହରେ ଲିଟର ପିଛା ପାଖାପାଖି 2 ଟଙ୍କା ବଢ଼ିପାରେ। ବିଦେଶ ଖବର। ଜଳବାୟୁ ଶିଖର ସମ୍ମିଳନୀ ପାଇଁ ପ୍ରଧାନମନ୍ତ୍ରୀ ଆସନ୍ତା ମାସ ଜେନେଭା ଯିବେ। ଭାରତ ତରଫରୁ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନ ପ୍ରୋଜେକ୍ଟ ଉପସ୍ଥାପନ କରାଯିବ। ଏଥିପାଇଁ 4 ଲକ୍ଷ କୋଟି ଟଙ୍କାର ବିନିଯୋଗ ଲକ୍ଷ୍ୟ। ଖେଳ ଖବର। ଟି-20 ବିଶ୍ୱକପ୍ ପୂର୍ବରୁ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଆସନ୍ତାକାଲି ଦୁବାଇରେ ପ୍ରାକ୍ଟିସ୍ ମ୍ୟାଚ୍ ହେବ। ମ୍ୟାଚ୍ ରାତି 8ଟାରୁ। ବିରାଟ କୋହଲି ଆଜି ନେଟ୍ରେ 90 ମିନିଟ୍ ବ୍ୟାଟିଂ କରିଲେ। ରୋହିତ ଶର୍ମା ଫୁଲ୍ ଫିଟ୍। ଓଡ଼ିଶା ଖେଳ ଖବର। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆସନ୍ତା ମାସ 15 ତାରିଖରୁ ଜୁନିୟର ହକି ବିଶ୍ୱକପ୍ କ୍ୱାଲିଫାୟର ଆରମ୍ଭ ହେବ। ଆଠଟି ଦେଶ ଖେଳିବେ। ସ୍ୱାସ୍ଥ୍ୟ ଟିପ୍ ମାଇନ୍ ମୌସୁମୀ ଆସିଗଲା, ତେଣୁ ପାଣି ଫୁଟାଇ ପିଅନ୍ତୁ। କଟା ଫଳ ବାହାରୁ ଖାଆନ୍ତୁ ନାହିଁ। ଜ୍ୱର ହେଲେ ଡାକ୍ତରଙ୍କୁ ଦେଖାନ୍ତୁ, ନିଜେ ଔଷଧ ଖାଆନ୍ତୁ ନାହିଁ। ଆଜି ପାଇଁ ଏତିକି। ଏମିତି ଦୈନିକ ଖବର ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।